Hello friends, welcome to Odia Cartoon. ମନ୍ତ୍ରୀ ହେବାରୁ ବିଲୁଆ ମଲା। ବିଲୁଆ ଆଖିରେ ଆଦୌ ନିଦ ନାହିଁ। ତାର କେବଳ ଗୋଟିଏ ଚିନ୍ତା ଯେ ସେ ଆଉ କେତେ ଦିନ ବାଘରାଜାଙ୍କ ସେନାପତି ଦାୟିତ୍ୱ ତୁଲାଇବ। ମନ୍ତ୍ରୀ ହେବା ପାଇଁ କ'ଣ ମୋର ଯୋଗ୍ୟତା ନାହିଁ? ହେଲେ ମନ୍ତ୍ରୀ ପଦରେ ତ ଭାଲୁ ଅଛି, ତାକୁ କ'ଣ ସହଜରେ ତଡ଼ି ହେବ? ଏମିତି ଚିନ୍ତା କରୁ କରୁ ହଠାତ୍ ତା ମୁଣ୍ଡକୁ ଏକ ବୁଦ୍ଧି ଆସିଲା। ସେଦିନ ଏକାନ୍ତରେ ଭାଲୁକୁ ଡାକିଲା। ତମେ କ'ଣ ସାରା ଜୀବନ ମନ୍ତ୍ରୀ ପଦରେ ଥିବ? ରାଜା ହୋଇପାରିବନି? ମୁଁ ଶୁଣୁଛି, ବଣରେ ପଶୁପକ୍ଷୀ କହୁଛନ୍ତି ଯେ ବାଘ ଆଉ ରାଜ୍ୟ କାର୍ଯ୍ୟ ତୁଲେଇ ପାରୁନାହାନ୍ତି। ସେ ବୁଢା ହୋଇଗଲେଣି, ତାଙ୍କ ମୁଣ୍ଡ ଆଉ ଠିକ ଭାବେ କାମ କରୁନାହିଁ। ତେଣୁ ସେମାନେ ତମକୁ ରାଜା କରିବାକୁ ଆଗ୍ରହୀ। ବାଘ ଥାଉ ଥାଉ ମୁଁ ରାଜା ହେବି, କ'ଣ ସମ୍ଭବ? ନିଶ୍ଚୟ ସମ୍ଭବ। ତମେ ସମସ୍ତ ପଶୁପକ୍ଷୀ ଏକାଠି କରି ବାଘରାଜ ବିରୁଦ୍ଧରେ ଆନ୍ଦୋଳନ କର। କଥାରେ ଅଛି, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ସବୁ ପଶୁ ମିଳିମିଶି ଯଦି ବାଘକୁ ଆକ୍ରମଣ କରିବେ, ତେବେ ବାଘ ଭୟରେ ଜଙ୍ଗଲ ଛାଡ଼ି ଚାଲିଯିବ ଓ ତମେ ହେବ ରାଜା। ବିଲୁଆର କଥା ଶୁଣି ଭାଲୁ ମନକୁ ପାଇଲା, ମାତ୍ର ସେ ନୀରବ ରହିଲା। ବିଲୁଆ ଦିନେ ବାଘ ପାଖକୁ ଯାଇ, ମଣିମା, ଆପଣଙ୍କ ଆସନ ଆଉ ସୁରକ୍ଷିତ ନାହିଁ। କାହିଁକି ସୁରକ୍ଷିତ ନାହିଁ? ଭାଲୁ ମନ୍ତ୍ରୀ ଆପଣଙ୍କୁ ତଡ଼ି ଦେଇ ନିଜେ ରାଜା ହେବାର ଷଡ଼ଯନ୍ତ୍ର ଚଲେଇଛି। ସେ ସବୁ ପଶୁମାନଙ୍କୁ କହୁଛି ଯେ ବାଘରାଜା ବୁଢ଼ା ହୋଇଗଲେଣି, ସେ ଆଉ ରାଜ୍ୟ କାର୍ଯ୍ୟ ତୁଲେଇ ପାରୁନାହାନ୍ତି, ଅକ୍ଷମ ହୋଇଗଲେଣି। ତମେମାନେ ମିଳିମିଶି ତାକୁ ଆକ୍ରମଣ କରି ବନ୍ଦୀ କର। ଯଦି ଆପଣ ବିଶ୍ୱାସ ହେଉନି, ତେବେ ମୋ ସାଥିରେ ଆସନ୍ତୁ, ନିଜ ଆଖିରେ ଦେଖିବେ। ବାଘରାଜା ବିଲୁଆ ସହିତ ଗଲେ। ସେତେବେଳେ ଭାଲୁ ମନ୍ତ୍ରୀ ପଶୁ ପ୍ରଜାତିଙ୍କ ସହ ବଣ ରାଇଜର ମଙ୍ଗଳ ନିମନ୍ତେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଥିଲେ। ବାଘରାଜା କିନ୍ତୁ ତାହାକୁ ଓଲଟା ବୁଝି ରାଗି ଦରବାରକୁ ଫେରି ଆସିଲେ। କିଛି ସମୟ ପରେ ଭାଲୁ ମନ୍ତ୍ରୀ ଦରବାରକୁ ଆସିଲେ। ତାକୁ ଦେଖି ବାଘରାଜା ଗାଳିଗୁଲଜ କରି ଦରବାରୁ ତଡ଼ିଦେଲେ ଓ ବିଲୁଆକୁ ପ୍ରଶଂସା କରି ତାକୁ ମନ୍ତ୍ରୀ କଲେ। ଭାଲୁ ଜାଣିପାରିଲେ ଯେ ଏସବୁ ବିଲୁଆର ଫନ୍ଦି ଫକର। ଭାଲୁ ପାଖରୁ ସବୁ କଥା ଶୁଣି ମାଙ୍କଡ଼ ପଣ୍ଡିତ ମଧ୍ୟ ରାଗିଗଲେ ଓ ବିଲୁଆକୁ ବୁଦ୍ଧି ଶିଖାଇବା ପାଇଁ ଉପାୟ ପାଞ୍ଚିଲେ। ଦିନେ ମାଙ୍କଡ଼ ପଣ୍ଡିତ ବାଘରାଜାଙ୍କ ପାଖକୁ ଯାଇ, ମହାରାଜ, ଆପଣଙ୍କ ବେଳା ଆଉ ଭଲ ନାହିଁ। ଆପଣ ଜୀବନ ପ୍ରତି ବିପଦ ଆସିପାରେ। ଏହାର ଉପାୟ? ଅଛି ମହାରାଜ। ଆପଣ ଆସନ୍ତାକାଲି ସମସ୍ତ ପଶୁ ପକ୍ଷୀମାନଙ୍କୁ ଦରବାରକୁ ଡକାନ୍ତୁ। ସମସ୍ତଙ୍କ ସାମ୍ନାରେ ମୁଁ ଉପାୟ ବତେଇବି। ପଣ୍ଡିତ କଥା ଅନୁସାରେ ପରଦିନ ସମସ୍ତ କର୍ମଚାରୀ ତଥା ପ୍ରଜା ଦରବାରରେ ଉପସ୍ଥିତ ହେଲେ। ମହାରାଜ, ଆମ ରାଇଜରେ ଥିବା ସବୁଠୁ ଚତୁର ବିଲୁଆକୁ ଯଦି ବନଦେବୀଙ୍କ ନିକଟରେ ବଳି ଦିଆଯାଏ, ତେବେ ରାଜ୍ୟକୁ ତଥା ଆପଣଙ୍କୁ ସମସ୍ତଙ୍କ ବିପଦ ହଟିଯିବ। ଏକଥା ଶୁଣି ବିଲୁଆ ଡରିଗଲା। ବାଘରାଜା ଚିନ୍ତା କଲେ, ତାଙ୍କ ରାଜ୍ୟରେ ଅତି ଚତୁର ବିଲୁଆ ତାଙ୍କ ମନ୍ତ୍ରୀ ଛଡ଼ା ଆଉ କିଏ ହୋଇପାରେ? ମନ୍ତ୍ରୀ ହଉ ବା ସେନାପତି ହଉ, ନିଜ ଉପରୁ ବିପଦ ଟାଳିବାକୁ ହବ। ତେଣୁ ସେ ସଙ୍ଗେ ସଙ୍ଗେ ସେନାପତି ହାତୀକୁ ଆଦେଶ ଦେଲେ ଯେ, ସେନାପତି, ବିଲୁଆ ମନ୍ତ୍ରୀକୁ ନେଇଯାଅ, ମାଙ୍କ ବନଦେବୀ ନିକଟରେ ବଳି ପକାଇବ। ରାଜାଙ୍କ ନିର୍ଦ୍ଦେଶରେ ହାତୀ ସାଙ୍ଗେ ସାଙ୍ଗେ ବିଲୁଆକୁ ଶୁଣ୍ଢରେ ଟେକି ନେଇଗଲା। ନିଜର ଭୁଲ ପାଇଁ ମନ୍ତ୍ରୀ ବିଲୁଆ ମଲା।